କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାର ଯେଉଁ ରହିଛି ପୁରୁଣା ଝାରସୁଗୁଡ଼ାର ଯେଉଁ ବସ୍ଷ୍ଟାଣ୍ଡ ରହିଛି, ବସ୍ଷ୍ଟାଣ୍ଡ ପାଖରୁ ନିଜର ରୋଡ ଶୋ ଆରମ୍ଭ କରିବେ ଏବଂ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ଉପସ୍ଥିତ ରହିବେ। ତାଙ୍କୁ ଧରିକି ବର୍ତ୍ତମାନ ସେ ରୋଡ ଶୋରେ ବାହାରିବେ। ଆଉ ଦେଖିପାରୁଥିବେ କିଭଳି ଭାବରେ ବ୍ୟାପକ ଜନ ସମର୍ଥନ ଦେଖିବାକୁ ମିଳୁଛି। ମହିଳା ପୁରୁଷ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଯେଉଁମାନେ ଯେଉଁମାନେ ବିଜେପିକୁ ଭଲ ପାଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ଯେଉଁମାନେ ପରିବର୍ତ୍ତନକୁ ଚାହୁଁଛନ୍ତି, ସେମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ୱାଗତ କରିବା ପାଇଁ ଏଠି ଏକତ୍ରିତ ହୋଇଛନ୍ତି ଏବଂ ବିପୁଳ ମାତ୍ରାରେ ଜନ ସମର୍ଥନ ଦେଖିବାକୁ ମିଳୁଛି। ଆଜି ଦୁଇ ଜଣ ହେଭି ୱେଟ୍ଙ୍କର ଏଠି ପ୍ରଚାର ହେଉଛି। ଆଜି ସକାଳୁ ସକାଳୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାସ୍ଥଳରେ ଯେତେବେଳେ ଝାରସୁଗୁଡ଼ାର ସୁରକ୍ଷାର କଥା ଉଠାଇଥିଲେ, ଝାରସୁଗୁଡ଼ାରେ କିଭଳି ଭାବରେ ଯେଉଁ ଆଜି କିଭଳି ଭାବରେ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରାଗଲା, ଗୋଟିଏ ଛୋଟ ଛୁଆକୁ କିଭଳି ଭାବରେ ଏଠୁ ଅପହରଣ କରାଯାଇକି ହତ୍ୟା କରାଗଲା, ଏଭଳି ଅନେକ ମୁଦ୍ଦାକୁ ସେ ନେଇକି ନେଇଥିଲେ ଏବଂ ଅନେକ ମୁଦ୍ଦାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ ବିକାଶର ଯେଉଁ ଧାରାକୁ ସେ ବଜାଇଛନ୍ତି, ସେ ସବୁ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ଲୋକଙ୍କ ପାଖରେ ନିହାତି ସେ ବାର୍ତ୍ତା ପହଞ୍ଚୁଛି ସକାଳୁ ସକାଳୁ। ତେଣୁକରି ଦେଖନ୍ତୁ ସନ୍ଧ୍ୟା ଯେଉଁ ଚାରିଟା ସମୟରେ ଲୋକଙ୍କର ଏଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର କଥା ମଧ୍ୟ ଆଜି ଉଠିଥିଲା, କିଭଳି ଭାବରେ ଜନହିତକାରୀ ଯେଉଁ ଯୋଜନା ସବୁ କରାଯାଉଛି, ଜନହିତକାରୀ ଯୋଜନା ଯାହା ଲୋକଙ୍କ ପାଖରେ ଠିକ୍ ଭାବରେ ରାଜ୍ୟ ସରକାର ପହଞ୍ଚାଉ ନାହାନ୍ତି, ଯେଉଁ କିଭଳି ଭାବରେ ତା'ର ଘୋଟାଲା କରାଯାଉଛି ତାକୁ ମଧ୍ୟ କୁହାଯାଇଥିଲା ଏବଂ କିଭଳି ଭାବରେ ସରକାର ଯଦି ପାଇଖାନାର ପଇସା ବି ଖାଇଗଲେ ରାଜ୍ୟ ସରକାର, ସେ ସବୁ କଥାକୁ ଲୋକଙ୍କ ପାଖରେ ଉଠାଯାଇଥିଲା ଏବଂ ସେ ସବୁ କଥାକୁ ଉଠାଯାଇଥିଲା ଏବଂ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କର ପ୍ରବଳ ସମର୍ଥନ ଦେଖିବାକୁ ମିଳୁଛି। ଏବଂ ଆଉ କିଛି ମିନିଟ୍ର ଅପେକ୍ଷା